କଳାହାଣ୍ଡି ବିଭାଗ ଜ୍ଞାନ ବିଜ୍ଞାନ ମେଳା 2019 ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ କଳାହାଣ୍ଡି ବିଭାଗ ଜିଲ୍ଲାସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା 2019 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ରାଉତଙ୍କ କର କମଳରେ ଉଦ୍ଘାଟନ ହୋଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ପରମାନନ୍ଦ ପଟେଲ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ବିଭାଗ ନିରୀକ୍ଷକ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ପଣ୍ଡା, ବିଭାଗ ପ୍ରମୁଖ ଶ୍ରୀଯୁକ୍ତ ଗରିବ ସୁନାନୀ ଏବଂ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ସୀତାରାମ ନାୟକ ଉପସ୍ଥିତ ଥିଲେ। ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ମନୋଜ କୁମାର ମୁଣ୍ଡ ଅତିଥି ପରିଚୟ ପ୍ରଦାନ କରିଥିଲେ। ଜିତେନ୍ଦ୍ର କୁମାର ପଣ୍ଡା, କଳାହାଣ୍ଡି ବିଭାଗ ନିରୀକ୍ଷକ, ଶିକ୍ଷା ବିକାଶ ସମିତି ଓଡ଼ିଶା। ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ଆମର ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ତରଫରୁ ପ୍ରତ୍ୟେକ ବର୍ଷ ପ୍ରଥମେ ବିଦ୍ୟାଳୟ ସ୍ତରରେ ବିଜ୍ଞାନ ମେଳା ହୋଇଥାଏ। ତାପରେ ପ୍ରଥମ ହୋଇଥିବା ଆଶିଷମାନେ ସବୁ ଏଠୁ ଉନ୍ନୀତ ହୋଇ ସଂକୁଳ ସ୍ତରକୁ ଆସନ୍ତି। ସଂକୁଳ ସ୍ତରରେ ପ୍ରଥମ ହେବା ପରେ ଆମର ଏଇ ବିଭାଗ ସ୍ତରରେ ଏଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 56 ଜଣ ଭାଇ ଭଉଣୀ ଅଛନ୍ତି ଏବଂ ତାଙ୍କ ଦାୟିତ୍ୱରେ 30 ଜଣ ଗୁରୁଜନମାନେ ଆସିଛନ୍ତି। ଏ କାର୍ଯ୍ୟକ୍ରମକୁ କଣ୍ଡକ୍ଟ କରିବା ପାଇଁ 14 ଜଣ ପରିଚାଳକ ଆସିଛନ୍ତି। ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ଆମ କଳାହାଣ୍ଡି ବିଭାଗର ତଥା କଳାହାଣ୍ଡି ଜିଲ୍ଲାର 4 ଅଞ୍ଚଳରୁ ଆସିଛନ୍ତି। ଭବାନୀପାଟଣା, କିସିଙ୍ଗା, ଜୁନାଗଡ଼, ଜୟପାଟଣା। ଯେଉଁମାନେ ଏଠି ଉତ୍ତୀର୍ଣ୍ଣ ହେବେ ଆସନ୍ତାକାଲି ଏବଂ ପରଦିନ 2 ନବରଙ୍ଗପୁରରେ ଗୋଟେ କାର୍ଯ୍ୟକ୍ରମ ଅଛି। ତା ପରବର୍ତ୍ତୀ ସମୟରେ ଷ୍ଟେଟ୍ ଲେଭେଲ୍ର ପ୍ରୋଗ୍ରାମ୍ ହେବ, ଆମର ପ୍ରାନ୍ତ ସ୍ତର କୁହାଯାଉଛି, ପ୍ରାଦେଶିକ ସ୍ତର, ସେଇଟା ରାଉରକେଲା 6 ସେକ୍ଟର 6 ରାଉରକେଲାରେ ଆସନ୍ତା ଅକ୍ଟୋବର 2 ଓ 3 ତାରିଖରେ ଅନୁଷ୍ଠିତ ହେବ। ସେଠି ସେମାନେ ଯିବେ। ସେମାନେ କଳାହାଣ୍ଡି ବିଭାଗର 4 ସଂକୁଳରୁ ଛାତ୍ରଛାତ୍ରୀମାନେ ଏହି ଜ୍ଞାନ ବିଜ୍ଞାନ ମେଳାରେ ଭାଗ ନେଇଛନ୍ତି। ଏହା ଗତ 5 ସନ୍ଧ୍ୟାରୁ 7 ସକାଳ ଯାଏ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଯାଇଛି। ଏହି ଜ୍ଞାନ ବିଜ୍ଞାନ ମେଳାରେ ବିଜ୍ଞାନ ପ୍ରକଳ୍ପ 34 ପ୍ରଶ୍ନମଞ୍ଚ ବିଜ୍ଞାନ, ସଂସ୍କୃତି ଜ୍ଞାନ, ବୈଦିକ ଗଣିତ, ପତ୍ରବାଚନ ବିଜ୍ଞାନ, ଗଣିତ, ସଂସ୍କୃତି ଜ୍ଞାନ, ପ୍ରୟୋଗ ଗଣିତ ଏବଂ ବିଜ୍ଞାନ ଏବଂ ଗଣିତ ଚାର୍ଟ ପ୍ରଦର୍ଶନ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଇଁ ରେଶମ ପୋକ ଅଣ୍ଡା ଦିଏ, ଏଇ ଅଣ୍ଡାରୁ ଯେହେତୁ ଲାଗ୍ବା ରେଶମ କୀଟ ବା ଯୁବ କୀଟ କୁହାଯାଏ, ଏଇ କୀଟ ଆକୃତିରେ ବଢେ। ଏହାର ପର ଅବସ୍ଥା ହେଉଛି ଯୁବା କହନ୍ତି। ଯୁବା ଅବସ୍ଥାକୁ ପ୍ରବେଶ କରିବା ମାତ୍ରେ ଏହାର ଚାରିପଟେ ଏକ ଆବରଣୀ ପ୍ରସ୍ତୁତ କରି ସେହି ଆବରଣୀକୁ କୁଷା କୁହାଯାଏ। ଏହି ଆବରଣୀ ପ୍ରସ୍ତୁତ କଲା ସମୟରେ ତାର ମୁଣ୍ଡକୁ ଇଂରାଜୀ 8 ଆକୃତିରେ ଘୂରାଇଥାଏ। ଯାତାୟାତ ସମୟରେ ଗାଈ କିମ୍ବା କୁକୁର ହଠାତ୍ ଗାଡ଼ି ସାମ୍ନାକୁ ଚାଲି ଆସନ୍ତି, ଯାହାଦ୍ୱାରା ସଡ଼କ ଦୁର୍ଘଟଣା ହୋଇଥାଏ ଏବଂ ଆମେ ଟ୍ରାଫିକ୍ର ନିୟମ ମାନି ଗାଡ଼ି ଚଳାଇବା ଦ୍ୱାରା ସଡ଼କ ଦୁର୍ଘଟଣା ହୋଇଯାଇଥାଏ। ଷ୍ଟ୍ରିଟ୍ ଲାଇଟ୍ର ୟୁଜ୍ ଆମେ କାହିଁକି କହିବା? ଗାଡ଼ି ଯାଉଥିବା ସମୟରେ ଆମେ ଷ୍ଟ୍ରିଟ୍ ଲାଇଟ୍ର ୟୁଜ୍ କରିଥାଉ, କାରଣ ଗାଡ଼ି ଯାଉଥିବା ସମୟରେ ତା'ର ଲାଇଟ୍ ବକ୍ସ ଆମ ଆଖି ଉପରେ ପ୍ରେସର୍ କରିଥାଏ, ଯାହାଦ୍ୱାରା ଆମ ଆଖିକୁ ଦେଖାଯାଇନଥାଏ। କିପରି ଆମ ଦେଶରେ ସଡ଼କ ଦୁର୍ଘଟଣା କମ୍ ହେବ ଏବଂ ଧନ ଜୀବନ କିପରି ବଞ୍ଚିବ? ଏ ଅବସରରେ ପ୍ରାନ୍ତ ପରୀକ୍ଷା ପ୍ରମୁଖ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ନାୟକ ଉପସ୍ଥିତ ରହିଥିଲେ। ବିଭାଗ ଦ୍ୱାରା ପ୍ରଥମ ପୁରସ୍କାର ପ୍ରତିଯୋଗୀ ସମ୍ଭାଗସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରେ ଭାଗ ନେବେ। ସମ୍ଭାଗରେ ପ୍ରଥମ ପୁରସ୍କାର ପ୍ରତିଯୋଗୀ ପ୍ରାନ୍ତ ଜ୍ଞାନ ବିଜ୍ଞାନ ମେଳାରେ ଭାଗ ନେବେ ଏବଂ ପ୍ରାନ୍ତ ଜ୍ଞାନ ବିଜ୍ଞାନ ମେଳା ପ୍ରଥମ ପୁରସ୍କାର ପ୍ରତିଯୋଗୀ ଅଖିଳ ଭାରତୀୟ ଜ୍ଞାନ ବିଜ୍ଞାନ ମେଳାରେ ଭାଗ ନେବେ ବୋଲି ବିଭାଗ ନିରୀକ୍ଷକ ସୂଚନା ଦେଇଛନ୍ତି। ଜୟପାଟଣାରୁ ବିକ୍ରମାଦିତ୍ୟ ସିଂହଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।